ହାଇ ଫ୍ରେଣ୍ଡ, ମାନେ ମୁଁ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି ଯେ ମାନେ ତାମିଲନାଡ଼ୁରେ ଯେଉଁ ପିଲା ବାଡ଼ଉଛନ୍ତି, ତାମିଲନାଡ଼ୁକୁ କ'ଣ ପାଇଁ ଯାଉଛନ୍ତି। ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଦେଖନ୍ତୁ ଯେ ସେ କହୁଥିଲେ ଯେ ଆଉ ତୁମେ କ'ଣ ପାଇଁ ଦାବି କରୁନ ଯେ ଓଡ଼ିଶାରେ କମ୍ପାନୀ ଦେବେ ଆଉ ଓଡ଼ିଶା ନିଜ ରାଜ୍ୟରେ ଉନ୍ନତି କରିବେ, ଆଉ ତୁମେ କିଆଁ ପର ରାଜ୍ୟରେ, ମାନେ ଅନ୍ୟ ରାଜ୍ୟରେ କ'ଣ ପାଇଁ ଉନ୍ନତି କରୁଛ? ମୁଁ ତାଙ୍କୁ କହୁଛି, ମୁଁ ନିଜେ ଢେଙ୍କାନାଳରୁ, ହେଲା। ଢେଙ୍କାନାଳରୁ ଯିଏ ସେ ନିଜେ ଜାଣିଥିବେ ଯେ ଢେଙ୍କାନାଳରେ କେତେ କମ୍ପାନୀ ଅଛି, ହେଲା। ମାନେ କମ୍ପାନୀ ତ ଅଛି, ଓଡ଼ିଶାରେ ବହୁତ କମ୍ପାନୀ ଅଛି, ହେଲା। ଆପଣମାନେ ବି ଜାଣିଥିବେ, ବହୁତ କମ୍ପାନୀ ଓଡ଼ିଶାରେ ଅଛି, ହେଲା। ହେଲେ ଯଦି ତୁମେ ତାଙ୍କ ପାଖକୁ ଯିବ କାମ ମାଗିବା ପାଇଁ ନା, ସେ ତୁମକୁ କହିବେ ଆଧାର କାର୍ଡ଼ ଦିଅ, ତୁମ ପ୍ୟାନ୍ କାର୍ଡ଼ ଦିଅ, ତୁମ ମାନେ ମାନେ ଯେମିତି ସେ ପୁରା ଆର୍ମିରେ ତୁମକୁ ଯେମିତି ଭର୍ତ୍ତି କରିବେନି, ସେ ପୁରା ସେମିତି ତୁମକୁ କହିବେ। ତୁମର ପୋଲିସଠୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣ, ମାନେ ବହୁତ କିଛି ତୁମକୁ କହିବେ। ମାନେ ସାମାନ୍ୟ ସେ ଘାସ କାଟିବା ପାଇଁ କହିବେ ନା, ସେଇ ଘାସ କାଟିବା ପାଇଁ ବି ତୁମକୁ ସବୁ କ୍ୟାରେକ୍ଟର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣ, କାଷ୍ଟ ସାର୍ଟିଫିକେଟ୍ ଆଣ, ଆଧାର କାର୍ଡ଼ ଆଣ, ଏମିତି ତୁମକୁ କରିବେ ଯେ ତୁମ ମନ ଛାଡ଼ିଯିବ ମାନେ କାମ କରିବା ପାଇଁ, ହେଲା। ହେଲେ ଚେନ୍ନାଇରେ ତୁମେ ଯେଉଁଠିକି ବି ଯାଅ, ଚେନ୍ନାଇରେ ହଉ ବା ଓଡ଼ିଶା ବାହାରେ ଯେଉଁଠିକି ଯାଅ, ଡାଇରେକ୍ଟ ତୁମେ ଯେତେ ପଢ଼ିଥାଅ, ଦଶମ ପଢ଼ିଥାଅ କି ଫେଲ୍ ହେଇଥାଅ, ତୁମର କିଛି କିଛି ନାହିଁ, ଡାଇରେକ୍ଟ ଏଣ୍ଟ୍ରି। କୌଣସି ଆଧାର କାର୍ଡ଼ ମାଗିବେନି, କୌଣସି କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିବେନି, କିଛି ବି ମାଗିବେନି। ଡାଇରେକ୍ଟ ଏଣ୍ଟ୍ରି କରିବ, କାମ କରିବ, ହେଲା। ସେଇଟା ହେଉଛି ବାହାରେ ରହିବାର ପ୍ଲସ୍ ପଏଣ୍ଟ। ଓଡ଼ିଶାରେ ସେଥିପାଇଁ ଆମେ ରହିପାରୁନୁ ଯେ ଖାଲି ମାନେ ଯେଉଁ ଯେଉଁ କମ୍ପାନୀକି ଯାଅ, ତୁମେ ଯଦି ଘାସ କାଟିବା ପାଇଁ ଯିବ ନା କି ଯଦି ଖାଲି ବେଲଚା ମାରିବା ପାଇଁ ଯିବ ନା, ତୁମକୁ ବି ସେଇଆ କହିବେ ଯେ ତୁମ କାଷ୍ଟ ସାର୍ଟିଫିକେଟ୍ ଆଣ, ଆଧାର କାର୍ଡ଼ ସାର୍ଟିଫିକେଟ୍ ଆଣ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣ। ମାନେ ଏମିତି ତୁମକୁ କରିବେ ଯେ ତୁମେ ମନ ଛାଡ଼ିଯିବ କାମ କରିବା ପାଇଁ ସେଠୁ, ହେଲା। ଆଉ ଏମିତି ଲୋକ ବି ଥିବେ, ସେ ଯେଉଁ କଣ୍ଟ୍ରାକ୍ଟର, ଆମେ ଯେଉଁ କଣ୍ଟ୍ରାକ୍ଟର ସହ କଥା ହେବେ, ସେ ଆମକୁ କହିବେ ଯେ ଆଉ ତୁମେ କିଛି ପଇସା ଦିଅ, ମୁଁ ଆମେ ଯାଇ ତୁମକୁ ଭରି କରିଦେବୁ। ଟଙ୍କା 5000 ହଉ, 4000 ହଉ, ଦିଅ, ଭରି କରିଦିଅ, ଆମେ ଯାଇ ଭରି କରିଦେବୁ। ମୁଁ ନିଜେ ନିଜେ ଦେଇଛି କେତେ, ମାନେ ଯେତେ ଢେଙ୍କାନାଳ ଯେତେ କମ୍ପାନୀ, ଆପଣମାନେ ତ ଜାଣିଥିବେ, ଯଦି ଯିଏ ଢେଙ୍କାନାଳ ସେ ଜାଣିଥିବେ ଯେ କେତେ କମ୍ପାନୀ ଅଛି, ହେଲା। ମୁଁ ନିଜେ ବି ମାନେ ଏତେ ଏତେ କାଗଜପତ୍ର, ଏତେ ଫର୍ମ ଫିଲ୍ଅପ୍, ଏତେ ମାନେ ସେ ଆଧାର କାର୍ଡ଼, ସାର୍ଟିଫିକେଟ୍ ଯାହା ଏମିତି କଲି ଯେ ଘରେ ମୋ ବାପା କହିଲେ ଯେ, କହିଲେ ଯେଉଁ ତୁ ଯେତେ ତ ଦେଲୁନୁ, ବସ୍ତେ ଖଣ୍ଡେ ଦେଲୁନୁ, ହେଲେ କେଉଁଠି ବି ନାଗିପାରୁନୁ। କେଉଁ ମାନେ ଏତେ ଏତେ ବସ୍ତେ ଖଣ୍ଡେ ବସ୍ କାଗଜପତ୍ର ଦେଲୁନୁ, ହେଲେ ତଥାପି କେଉଁଠି ବି ଲାଗିପାରୁନୁ, ଏମିତି ଘରେ କହିଲେ। ବାଧ୍ୟରେ ମୁଁ ଚେନ୍ନାଇ ଆଇଲି ନା। ଆମକୁ କ'ଣ ଭଲ ଲାଗୁଛି ଯେ ଆମେ ଏତେ ବାଟ ଆସିବୁ, ନିଜ ପରିବାରଠୁ, ନିଜ ସାଙ୍ଗମାନଙ୍କଠୁ, ନିଜ ଗାଁଠୁ ଦୂରେଇ ହେଇକିରି ଏତେ ବାଟରେ ଆଇକି ରହିବା ପାଇଁ ଆମକୁ ଭଲ ଲାଗୁଛି? ଆଁ, କେବେ ବି ଭଲ ଲାଗୁନି, ହେଲା। କାହିଁକିନା ଆମକୁ ହେଟେ ହେଟେର ଯେଉଁ ଲୋକମାନେ ନା, ଯେଉଁ ପ୍ରୋସେସିଂ ତାଙ୍କର, ଯେଉଁ କମ୍ପାନୀର ପ୍ରୋସେସିଂ ନା, ହେଇଟା ଆମକୁ ହେଉନି। ସେଥିପାଇଁ ଆମେ ଏତେ କାମ କରିପାରୁନୁ, ହେଲା। ଆଉ ଏଠିକି ଯେଉଁଠିକି ଯାଅ, ଯେଉଁ ବାହାର ଓଡ଼ିଶା ବାହାରକୁ ଯାଅ, ମାନେ ଡାଇରେକ୍ଟ ଏଣ୍ଟ୍ରି। କେଉଁ ତୁମକୁ ଆଧାର କାର୍ଡ଼ ପଚାରିବେନି, କେତେ ପଢ଼ିଛ କେତେ ପଚାରିବେନି, କେହି ବି କିଛି ପଚାରିବେନି, ହେଲା। ଡାଇରେକ୍ଟ ଏଣ୍ଟ୍ରି କରିବ, କାମ କରିବ। ଆଉ ଓଡ଼ିଶାରେ ତ ତୁମେ ଯଦି ଘାସ ଗୋଟେ କମ୍ପାନୀରେ ଘାସ ବି କାଟିବ ନା, ତୁମକୁ ବହୁତ କିଛି ଆଣିଛି, ତୁମକୁ ବହୁତ କିଛି କାଗଜପତ୍ର କରିବ ଯେ ତାଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣ, ତାଙ୍କୁ ଯେଉଁ ତୁମ ଆଧାର କାର୍ଡ଼ ଦିଅ, ତୁମ ଗେଟ୍ ପାସ୍ ହେଇନି, ଏମିତି ବହୁତ କିଛି କହିଦେବେ, ହେଲା। ଆଉ ଗୋଟେ ହେଉଛି ମାନେ ଆମ ଜାତି, ଆମେ ଓଡ଼ିଶା କ'ଣ ପାଇଁ ଉଧଉନି ନା, ଜାତିକି ନେଇକରି ସବୁ ଲୋକମାନେ, ଲୋକମାନଙ୍କ ମାଇଣ୍ଡରେ ଜାତିଟା ରହୁଛି। ସେ ପାଣଟା ତାଙ୍କଠୁ ମୁଁ କିଆଁ ଖାଇବି, ସେ ପାନଟା ମୁଁ ତାଙ୍କଠୁ କିଆଁ ଛୁଇଁବି, ହେଲା। ମୁଁ ନିଜେ ପାଣ, ହେଲା। ମାନେ ଦେଖିବେ, ମାନେ ଆମ କ'ଣ ଆମ ଆଇଡ଼ିଆରେ, ଆମ ଆମ ମୁଣ୍ଡରେ କ'ଣ କିଛି ଆଇଡ଼ିଆ ନାହିଁ? ଯଦି ବି ମାନେ ନିଜେ ପରିବାଟେ ଯଦି ବି ବିକିକିରି ଆମେ 200 ଟଙ୍କା 200 ଦିନକୁ ପାଇଲୁ ନା, ଆମେ ବହୁତ ଖୁସି ହେବୁ। ହେଲେ ଟଙ୍କା 200 ବି ଆମକୁ କମେଇବା ପାଇଁ ମାନେ ଇଏ, ମୁଁ ଯଦି ଧର ପରିବା କିଣିବା ପାଇଁ ଯଦି ପରିବା ଧରିକିରି ଯିବି ଗାଁ ମାନଙ୍କୁ, କିଏ ଯଦି ମାନେ ମାନେ କ'ଣ ବିଜନେସ୍ କରିବା ପାଇଁ ପରିବା ଧରିକିରି ଯଦି ଯିବି ଯେ ଯେ କିଏ କିଣିବ ମୋଠୁ, କିଣିବ କି କିଏ ଖାଇବ ମୋଠୁ, ହେଲେ ସେ ତାକୁ କହିବେ ଯେ, କହିବେ ୟା ପାଣକଠୁ କ'ଣ ପାଇଁ ଖାଇବୁ, ପାଣକଠୁ କି ଆମେ ନେବୁ? ଏଇଟା ହେଉଛି ଜାତିଟା ହେଉଛି ମେନ୍ ପଏଣ୍ଟ କଥା। ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଜାତି ରହିଛି ନା ଲୋକମାନଙ୍କଟେ ନା, ଲୋକମାନଙ୍କଟେ ଯେତେବେଳେ ଜାତିଟା ଯେତେବେଳେ ରହିବ ନା, ସେତେ ପର୍ଯ୍ୟନ୍ତ ଯାକେ ଆମ ଓଡ଼ିଶା କେବେ ବି ଉଧେଇବନି, ହେଲା। ମାନେ ଏମିତି କହିବେ ଯେ, କହିବେ ସେ ପାଣକଠୁ ଆମେ କିଆଁ ଖାଇବୁ, ପାଣକଠୁ ହାଡ଼ିଠୁ କ'ଣ ପାଇଁ ଖାଇବୁ? କିରେ, ପାଣ କ'ଣ, ହାଡ଼ି କ'ଣ? ଯଦି ଧର ଧର ଖାଇବା ନ ଖାଇବା, ପରିବାଟା ଖାଇଦେଲେ ବି ତୁମକୁ ଗୋଟେ ପାଣକଟେ ଲାଗି ଯାଉଛି, କାଷ୍ଟ ଲାଗିଯାଉଛି। ସେଇଟା ହେଉଛି ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ଫାଷ୍ଟ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ସେଇଟା। ଏକ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ କମ୍ପାନୀର ବହୁତ ପ୍ରୋସେସିଂ ଅଛି ଯେ ତୁମ ଆଧାର କାର୍ଡ଼ ଆଣ, ତୁମର ଇଏ କର। ତୁମେ ଯଦି ଘାସ ବି କାଟିବା ପାଇଁ କହିବ ନା, ତୁମକୁ ବହୁତ କିଛି କହିବେ। ଯେ ତୁମ ଆଧାର କାର୍ଡ଼ ଆଣ, ତୁମ ଭୋଟର ଫଟୋ ଆଣ, ତୁମର ଫଟୋ ଆଣ, ଆଜି ହେଲାନି କାଲି ଆସ। ମାନେ ଏମିତି ଯିଏ କହିବ ମାନେ ଆର୍ମି ଚାକିରିରେ କରିବେ କି ସେମିତି, ସେଇଭଳିଆ ଏମିତି ହେଉଛି କମ୍ପାନୀରେ। ଆଉ ସେକେଣ୍ଡରେ ହେଉଛି ଆମ ଲୋକମାନଙ୍କର ହେଉଛି ନା, ଲୋକମାନଙ୍କ ଗୋଟେ ଜାତିର ଘୃଣାଟା ଯାଇନି। ମୁଁ ନିଜେ ବି ପାଣ ହେଲା, ମୁଁ ନିଜେ ଯଦି ଧର ମୁଁ ପରିବାଟେ ଯଦି ଧରିକିରି ଯିବି, କିଏ ବିକି ମୁଁ ବିକି ଯିବି ପରିବାଟେ ଗୋଟେ ଗାଁକୁ ନା, ସେ ନିଜେ କହିବେ ଯେ, ଲୋକମାନେ କହିବେ ଯେ ଗୋଟେ ପାଣକଠୁ ଆମେ ନେବୁ, ଆମେ ପାଣକଠୁ ଖାଇବୁ, ଏମିତି କହିବେ। ମୁଁ ନିଜେ ବି ସେଇଟା ଅନୁଭବ କରିଛି ହେଲା। କିଛି ନହେଲା ଯୋଗୁଁ ମୁଁ ଏତେ ବାଟ ଆସିଲି, ଆମେ ଏତେ ବାଟ ଆସୁଛୁ, ନହେଲେ ଆମର ବି କେଉଁ ମାନେ ଏତେ ବାଟ ଆସିକିରି ନିଜ ପରିବାରଠୁ, ନିଜ ସାଙ୍ଗମାନଙ୍କଠୁ, ନିଜ ଗାଁଠୁ ଏତେ ବାଟ ରହିକିରି ଆମକୁ ହୁଏ ହେଲା। ତ ସରକାର ଏଠି କିଛି କରିବାର ନାହିଁ, ତ ସରକାରୀଙ୍କର କିଛି ଭୁଲ ନାହିଁ ହେଲା। ମେନ୍ ପଏଣ୍ଟ କଥା ହେଲା ଫାଷ୍ଟ ଲୋକମାନଙ୍କ ବଦଳିବା କଥା, ନିଜ ମନକୁ ବଦଳିବା କଥା, ଯେ ସେ ପାଣ ହଉ ବା ହାଡ଼ି ହଉ, ତାଙ୍କ ଖାଇବାଟା କେମିତି ଲାଗୁଛି। ତମେ ଯଦି ଧର ଜଣେ ଜଳଖିଆଟେ ବି ଯଦି ଆମର ଜଳଖିଆଟେ ଯଦି କରିଛି, ସେ ଆଗ ଦେଖିବେ ଯେ ଏଇଟା କିଏ କରିଛି, ପାଣ କରିଛି ନା ହାଡ଼ି କରିଛି ନା ତସା କରିଛି ନା ଗୁଡ଼ିଆ କରିଛି, ସେ ସେଇଟା ଦେଖିକିରି ଖାଇବେ। ଲୋକମାନଙ୍କର ଏଇ ବୁଦ୍ଧିଟା ଯେବେ ଯିବନି, ଆମ ଓଡ଼ିଶା ସେତେ ପର୍ଯ୍ୟନ୍ତ ତଳକୁ ରହିବ। କ'ଣ ଠିକ୍ କହିଲି ନା?